ଯେଉଁ ସ୍ତ୍ରୀ ବାପ ଘର ପ୍ରତି ବେଶୀ ମୋହ ରଖିବ, ଅର୍ଥଜୀବୀ ଓ ଦେହଜୀବୀଙ୍କୁ ସପୋର୍ଟ କରିବା, ବାହାର ଲୋକଙ୍କ ପରାମର୍ଶ ନେବା। ବନ୍ଧୁଗଣ, ଶାଶୁଘର ସଦସ୍ୟଙ୍କୁ ଅନ୍ୟ ଘର ସହ ତୁଳନା କରିବା, ଅନ୍ୟର ଶୁଣା କଥାକୁ ସହଜରେ ବିଶ୍ୱାସ କରିବା, ସ୍ୱାମୀଙ୍କୁ କଥା କଥାରେ ସନ୍ଦେହ କରି ଅସମ୍ମାନ କରିବା, ନିଜ ଗର୍ବ ଓ ଅହଙ୍କାର ଆଉ ଜିଦି ପାଇଁ ଶାଶୁଘର ସଦସ୍ୟଙ୍କ ସହ ଠିକ୍ସେ ମିଶି ନ ପାରିବା, ଛଳନା କରି ନିଜ ପରିବାରକୁ ଲୋକ ଲଜ୍ଜାରେ ସାହାଯ୍ୟ କରିବା, ସେମାନେ ଅନ୍ୟମାନଙ୍କୁ ନିମ୍ନ ଦୃଷ୍ଟିରେ ଦେଖିବା ଓ ଈର୍ଷା ମଧ୍ୟ କରିବା, ସେମାନେ ଅନ୍ୟକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି ଓ ସ୍ୱାର୍ଥପର ମଧ୍ୟ ହୋଇଥାନ୍ତି।